ବୈଶାଖ ପୂର୍ଣ୍ଣିମା ବା ବୌଦ୍ଧ ପୂର୍ଣ୍ଣିମା ଆଜିର ଦିନଠାରୁ ହେବାକୁ ଯାଉଛି ଗ୍ରହ ନକ୍ଷତ୍ରଙ୍କ ଏକ ମହାସଂଯୋଗ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଉଭୟ ତିଥି ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ତିଥିରେ ସ୍ନାନ ଦାନ କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବୈଶାଖ ମାସରେ ପଡ଼ୁଥିବା ପୂର୍ଣ୍ଣିମା ମହତ୍ତ୍ୱ ଅଧିକ ରହିଅଛି। ଏହି ଦିନ ଭଗବାନ ସତ୍ୟନାରାୟଣ ନିମନ୍ତେ ବ୍ରତ ରଖିବାର ବିଧି ରହିଅଛି ଏବଂ ଏହି ବୈଶାଖ ପୂର୍ଣ୍ଣିମା ଦିନ ଯେଉଁ ଭକ୍ତମାନେ ସତ୍ୟନାରାୟଣଙ୍କୁ ପୂଜା କରନ୍ତି ଏବଂ ତାଙ୍କର କଥା ପାଠ କରନ୍ତି, ସେମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିଥାଏ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଅସୀମ କୃପା ଦୃଷ୍ଟି ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ଯାହାକି ଗ୍ରହ ନକ୍ଷତ୍ରଙ୍କର ଏକ ମହାସଂଯୋଗ ହେବା ପାଇଁ ଯାଉଛି, ଯାହାକି ଏହି ଦିନ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହିତ ବୁଧ, ବୃହସ୍ପତି ଏବଂ ଚନ୍ଦ୍ରଙ୍କର ଏକତ୍ର ରାଶିରେ ଏକ ମହାମିଳନ ହେବା ପାଇଁ ଯାଉଛି, ଯାହାକି ଦୀର୍ଘ 51 ବର୍ଷ ପରେ ଏହି ରାଜଯୋଗ ବନୁଅଛି, ଯାହାକି ଏହାର ଅତ୍ୟନ୍ତ ଶୁଭ ଫଳ କିଛି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଭାବରେ ବଦଳିବା ପାଇଁ ଯାଉଛି ଭାଗ୍ୟ ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ ସମସ୍ତ ପ୍ରକାର ଦୁଃଖ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ କୃପା ଥିବାରୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଏବଂ ଶାରୀରିକ ସମସ୍ୟା ଏବଂ ମାନସିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି ଏବଂ ଏହି ରାଶିଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଏହି ସମୟରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଚାକିରିରେ ପଦୋନ୍ନତି ହେବାର ଯୋଗ ରହିଛି ଏବଂ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା। ଆର୍ଥିକ ସ୍ଥିତି ଅତ୍ୟନ୍ତ ପରିବର୍ତ୍ତନ ହେବ, ଯାହାକି ଏହି ସମୟରୁ ଆପଣମାନଙ୍କର ଅର୍ଥ ଉପାର୍ଜନ ବହୁତ ଭଲ ବଢ଼ିବ ଏବଂ ସରଳ ଧନ ସଞ୍ଚୟ କରିପାରିବେ। ମାନସିକ ଚିନ୍ତା ମଧ୍ୟରୁ ମୁକ୍ତି ମିଳିବ। ଘରେ ପରିବାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବାଧାବିଘ୍ନ ଦୂର ହେବ। ଯେଉଁ କାର୍ଯ୍ୟ ଆପଣମାନଙ୍କର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏହି ସମୟରେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ। ଏବଂ ଏହି ସମୟରେ ଆପଣମାନଙ୍କର ଅତ୍ୟନ୍ତ ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ଆପଣମାନେ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଶୁଭ ସମୟ ଆରମ୍ଭ ହେଇଥିବାରୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି ଏବଂ ଆପଣମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟିକମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ଯାହାକି ଆପଣମାନଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି କରିବେ ଏବଂ ଆପଣମାନଙ୍କୁ ରୋଜଗାର କରିବା ପାଇଁ ନୂତନ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ଏକାଗ୍ରତା ବୃଦ୍ଧି ପାଇବ ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହେଇଥିବାରୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀଟି ରାଶି ହେଉଛନ୍ତି ଯାହାକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଛନ୍ତି, ପଦ ଉନ୍ନତି ହେବାର ଅତ୍ୟନ୍ତ ଯୋଗ ରହିଛି ଏବଂ ଉଚ୍ଚ କର୍ମୀଙ୍କ ସହଯୋଗ ମଧ୍ୟ ପାଇବେ। ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ନିଜର ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ନୂତନ ରୋଜଗାର ମିଳିବାର ଯୋଗ ରହିଛି। ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ଯାନବାହନ ତଥା ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଅବିବାହିତ ଥିଲେ, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଥିବାରୁ ବିବାହ ସ୍ଥିର ହେବାର ଅତ୍ୟନ୍ତ ଯୋଗ ରହିଛି, ଯାହାକି ଆଗାମୀ ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଦୂର ସ୍ଥାନ ଭ୍ରମଣ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଏହି ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ଠାରୁ ଆପଣଙ୍କ ରାଶିରେ ଧନର ଲାଭ ହେବା ପାଇଁ ଯାଉଛି ଏବଂ ବିଭିନ୍ନ ସ୍ରୋତରୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କ ସହିତ ସହଯୋଗ ଜରୁରୀ କାର୍ଯ୍ୟ ପୂରଣ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ନିଜର ବ୍ୟବସାୟରେ ବହୁତ ଭଲ ଲାଭ ମିଳିବ। ଏବଂ ଶୁଭ ସମୟ ଆରମ୍ଭ ହେଉଥିବାରୁ ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅତ୍ୟନ୍ତ ଭଲ ରହିବ। ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଏବଂ ଶୁଭ ସମୟ ଆରମ୍ଭ ହେଉଥିବାରୁ ଆପଣମାନଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ ଦୀର୍ଘ ଦିନ ହେଲାଣି ସ୍ୱପ୍ନ ଦେଖୁଥିଲେ, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେପାର ବାଣିଜ୍ୟ କରୁଛନ୍ତି, ତେବେ ସମୟଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ବେପାର ବାଣିଜ୍ୟରେ ବହୁତ ଭଲ ଅର୍ଥ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯଦି ଦୀର୍ଘ ଦିନ ହେଲାଣି କୌଣସି ନିଜର ଧନ ଅଟକି ରହିଛି, ତେବେ ଖୁବ୍ ଶୀଘ୍ର ଫେରି ପାଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେଉଛି, ଯାହାକି ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଆଜିଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି, ଯାହାକି ଏହି ସମୟରେ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି ଏବଂ ଏହି ସମୟରୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବାକୁ ଯାଉଛନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଅର୍ଥ ଲାଭ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ତେବେ ଆପଣମାନଙ୍କର ପଦ ଉନ୍ନତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି ଏବଂ ସେହିପରି ନିଜର ମନ ପସନ୍ଦର ଚାକିରି ପ୍ରାପ୍ତି ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ କୃପାରୁ ଏହି ସମୟରୁ ଆପଣମାନଙ୍କର ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରେ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ପୂର୍ବରୁ ଥିବା ସମସ୍ତ ଦୁଃଖ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ, ଯାହାକି ଆପଣମାନଙ୍କର ରାଜନୈତିକ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ହାସଲ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ ଏବଂ ଆପଣମାନଙ୍କୁ କୌଣସି ଦିଗରୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ବୈଶାଖ ପୂର୍ଣ୍ଣିମା ବା ବୌଦ୍ଧ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେଇ ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କର ଅପାର କୃପା ଦୃଷ୍ଟି ରହୁଛି ଏବଂ ଆଜିଠାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।